କାଉର ବୁଦ୍ଧି ବଳରେ କେମିତି ଆଜି ତାର ଜୀବନ ବଞ୍ଚିଗଲା, ଆସନ୍ତୁ ଶୁଣିବା। ଗୋଟିଏ ଦିନର କଥା, କାଉଟି ଉଡ଼ି ଉଡ଼ି ଯାଉଥିବା ବେଳେ ତାକୁ ବହୁତ ଜୋରରେ ଶୋଷ କଲା। ସେ ଏଣେ ତେଣେ ଖୋଜାଖୋଜି କରି ଦେଖିଲା ପରେ ତାକୁ ଗୋଟେ କୂଅ ପାଖରେ ମାଠିଆଟିଏ ନଜର ଆସିଲା। ସେ ଖୁସିରେ ମାଠିଆ ପାଖକୁ ଆସି ଦେଖିଲା ବେଳକୁ ମାଠିଆରେ ଯେତିକି ପାଣି ଥିଲା, ତା ଥଣ୍ଟ ପହଞ୍ଚି ପାରୁନଥିଲା। କାଉ ହାର ନ ମାନି ଟିକେ ବୁଦ୍ଧି ଖର୍ଚ୍ଚ କରି ପାଖରେ ପଡ଼ିଥିବା ଗୁଡ଼ି ସବୁକୁ ମାଠିଆରେ ଗୋଟି ଗୋଟି ଥଣ୍ଟ ସାହାଯ୍ୟରେ ପକାଇଲା, ଯାହାଫଳରେ ମାଠିଆର ଉପରି ଭାଗକୁ କିମ୍ବା ମୁହଁ ପାଖକୁ ପାଣି ପଳାଇ ଆସିଲା। କାଉ ମନ ଶାନ୍ତି କରି ପାଣି ପିଇ ଉଡ଼ିଗଲା। ତ ଆଜିର ଏ ଗପ କହିବାର ଉଦ୍ଦେଶ୍ୟ ଏଇଆ ଯେ ଅସୁବିଧା ସମୟରେ ଆମେ ହାର ନ ମାନି ଠିକ ବୁଦ୍ଧି ଆଉ ବଳ ପ୍ରୟୋଗ କରିବା, ବଡ଼ରୁ ବଡ଼ ସମସ୍ୟାରୁ ବି ଆମେ ପାର ପାଇଯିବା। କାଉର ବୁଦ୍ଧି ବଳରେ ତ ଆଜି ତାର ଜୀବନ ବଞ୍ଚିଗଲା। ଆପଣମାନେ ବି ଆପଣମାନଙ୍କ ଅସୁବିଧା ସମୟରେ ହାର ନ ମାନି ଠିକ ବୁଦ୍ଧି ଆଉ ବଳ ପ୍ରୟୋଗ କରନ୍ତୁ। ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଚ୍ଛା, କହିଲ ଦେଖି, ଏ କାହାଣୀଟା ଆମେ କେଉଁ